କଂଗ୍ରେସର ପରମ୍ପରା ହେଲା ଦିଲ୍ଲୀ ଚଲୋ ଅଭିଯାନ। ଏଠି କଂଗ୍ରେସର ଅବସ୍ଥା ଯାହା, ଆମେ ଯଦି ପିସିସି ସଭାପତି ପରିବର୍ତ୍ତନ ନ କରିବା ତାହେଲେ ଆମ ସ୍ଥିତି ରହିବ କି? ଦିଲ୍ଲୀ ଯିବା କିଛି ଦରକାର ନାହିଁ। ନିରଞ୍ଜନ ନିଜେ ନିଜେ ବୁଝିଗଲେ କଂଗ୍ରେସର ଅବସ୍ଥା ଯାହା, ସେ ମନକୁ ମନ ଇସ୍ତଫା ଦେଇସାରିଲେଣି, ଆଉ ଦିଲ୍ଲୀ ଯାଇ ପଇସା ଖର୍ଚ୍ଚ କରିବା ଦରକାର। ଯାହା କହ, ନିରଞ୍ଜନ ବାବୁ ଆଜି ବିଜ୍ଞ ଲୋକ, କଂଗ୍ରେସିଆଙ୍କ ପ୍ରତି ତାଙ୍କର ପ୍ରବଳ ଦରଦ, ସେଇଥିପାଇଁ ସେ ଏମିତି କାମ ଟିକେ କଲେ ଆଉ। ଏଇଲେ କହୁଥିଲୁ ଦିଲ୍ଲୀ ଯିବା, ତାଙ୍କ ବିରୁଦ୍ଧରେ ଅଭିଯାନ ଚଲେଇବା, ତାଙ୍କୁ ଆଉଟ କରିବା, ସବୁ କରିବା, ଏଇଲେ ପ୍ରଶଂସା କରୁଛୁ, ଦିଟା ମୁହଁ ତୋର। ନାଇଁ ଦେବୁ ନା, ନିରଞ୍ଜନ ବାବୁ ଦେଖିଲେ ଯେ ତାଙ୍କୁ ପରିବର୍ତ୍ତନ କରିବାକୁ ହେଲେ କଂଗ୍ରେସିଆ ମାନେ ପ୍ରବଳ ପଇସା ଖର୍ଚ୍ଚ କରିକି ଦିଲ୍ଲୀ ଯିବେ, ତେଣୁ ସେ ଚିନ୍ତା କଲେ ମୁଁ ଆଗୁଆ ଇସ୍ତଫା ଦେଇଦେବି, ବୁଝିଲେ କି? ତେଣୁ କଂଗ୍ରେସିଆଙ୍କ ପଇସାକୁ ପଇସା ବଞ୍ଚିଲା, ଆଉ କଂଗ୍ରେସିଆଙ୍କ ମନ ଭିତରେ ଯାହା ଥିଲା ସେଇ କଥାଟେ ବି ସମାପ୍ତ ହେଇଗଲା। ବୁଝିବା କାମଟେ ସେ କଲେ ଯେ, ହେଲେ ମତେ ମୁଁ ବୁଝିପାରୁନି ଯେ କାହିଁ ସେ ଏମିତି ହଠାତ୍ ନିରଞ୍ଜନ ବାବୁ ଦେଇଦେଲେ ଇସ୍ତଫାଟା ଦେଇଦେଲେ। ହେଲା ନାହିଁ, ସେ ତ ଦେଇଦେଲେଣି। ଆମ ପାଖରେ ଏବେ କିଛି ନହେଲେ ଆକାଶର ଉଲ୍କା ସଦୃଶ ସପ୍ତଗିରି ଉଲ୍ଲେଖା ତ ଅଛନ୍ତି, ଦେଖିବା କଣ ହଉଛି। ଭାଇନା, ତମେ ସେ ଭୋଟ ଗଣତି ଦିନ କଥା ମତେ ମନେ ପକାନି। ଇଏ କଂଗ୍ରେସିଆ ମାନେ ସକାଳରୁ ରାତି ଯାଏ ଆକାଶକୁ ଚାତକ ଚାହିଁଲା ଭଳିଆ ଚାହିଁଥିଲେ, ଅନ୍ଧାର ରାତି। ଏ ଅନ୍ଧାର ରାତି ଭିତରେ ହଠାତ୍ ଗୋଟିଏ ଉଲ୍କା ଖସିଲା, ଠିକ ସେମିତିଆ, ଠିକ ସେମିତି ଜୟପୁରରେ ଇଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରବି ଆଗେଇଥିଲେ। ହାଇଜି ଏମିତି ସଞ୍ଜ ହେଇଯାଇଛି, ଆକାଶରେ ତାରା ଫୁଟିଲା ଭଳିଆ ତାରା ଫୁଟିଲେ। ଯେତେ ଉଲ୍କା କି ଯେତେ ତାରା ଫୁଟିଲେ କଣ ହବ, ଇଏ କଂଗ୍ରେସରେ ତ ଚନ୍ଦ୍ର ହଜି ହଜି ଯାଉଛନ୍ତି। ବୁଝିହଉନି କଥାଟା, ଟିକେ କ୍ଲିୟର କରି କହ। ବୁଝିବାରେ ଏଇଟା ଗୋଟେ ସିମ୍ପୁଲ କଥା, ଏଇଟା ବୁଝିପାରୁନ? କଂଗ୍ରେସର ଏକମାତ୍ର ଚନ୍ଦ୍ର ହଉଛନ୍ତି ଆମର ରାହୁଲ ଗାନ୍ଧୀ। ସିଏ ପୁରା କଂଗ୍ରେସର ଅବସ୍ଥା ଦେଖିକି ଭାରତରେ ଯୋଉଭଳିଆ ଅବସ୍ଥା ବର୍ତ୍ତମାନ କଂଗ୍ରେସର, ସେଥିପାଇଁ ଇସ୍ତଫା ଦେବାକୁ ବସିଲେଣି। ନାଇଁ ରେ, ସେଗୁଡା ସବୁ ନାଟକ। ଆରେ ପିଲା ଯଦି କହିବ ମା ମୁଁ ଆଜି ଖାଇବିନି, ନା କଣ ତାକୁ ଛାଡ଼ିଦବ ଉପାସରେ ପଳାବୁନି? ନା, ସିଏ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ଇସ୍ତଫା ଦେଇଦେଇଛନ୍ତି, ତାଙ୍କ ମା ତାଙ୍କୁ ପୁଣି ଜାଣିକି ରଖିଦେବେନି ଯୋଉ ପୋଷ୍ଟ ରେ ସେ ଥିଲେ, ଅସୁବିଧା କଣ? ଅବଶ୍ୟ ଠିକ କଥା, କିଏ ହବା ନାଟକ ନ କରୁଛି। ଇଲେକ୍ସନ ପୂର୍ବରୁ କଣ କଲେ ନା, ବହୁ ଆଡମ୍ବରେ ଲଘୁ କ୍ରିୟା ଭଳିଆ ଗୋଟେ 21 ଜଣିଆ କମିଟି କରିଦେଲେ। 21 ଜଣିଆ କମିଟି କାମ ଦେଲାନି ଯେ କଂଗ୍ରେସ ହାରିଲା, ସେ ହାରିଲା ପରେ ପୁଣି ଗୋଟେ 21 ଜଣିଆ କମିଟି କରିଛନ୍ତି, କଂଗ୍ରେସ କାହିଁକି ହେଲା ତା କାରଣ ଖୋଜି। ଆରେ ବାବୁ, ସେ ତ କାରଣ ଖୋଜୁ ଖୋଜୁ ତାଙ୍କ ଦିନ ପଳେଇ ଥବ, ଆଉ ସେ ଜିତିବେ କେବେ? ଯେତେବେଳେ କାରଣ ଖୋଜିକି ପାଇବେ ତାପରେ ଜିତିବେ। ସେଇ ଯୋଗୁ ସେ ଏବେ କହୁଛନ୍ତି ଆମେ ଏବେ ମଞ୍ଜି ପୋତିଲୁ। ଯେତେ ମଞ୍ଜି ପୋତିଲେ କଣ ହବ, ଏ ମଞ୍ଜି ପୋତି ସାରିକି ସେଥିରେ ସିନା ସାର ଔଷଧ ପାଣି ଏଇଟା ସବୁ ଦେଲେ ଗଛ ଯାଇକି ବଢିବ, ଆଉ ଖାଲି ମଞ୍ଜିଟିଏ ପୋତି ଦେଇକି ତା ଚାରିପଟେ ଗୋରଡ଼ି ବାନ୍ଧିଦେଲେ ସେ ଗଛ ଉଠିବ ନା ଫଳ ଫଳିବ? ଆରେ ସେ ଗଛରେ ସାର ଔଷଧ ସବୁ ଦିଆହେଲା, ଇଞ୍ଜେକ୍ସନ ବି ତା ମୂଳରେ ଦିଆହେଲା, ଆଗେ ମୋଟେଇକିରି ବଢିବ ବୋଲି। ଆରେ ଗଛ ହେଲା, ସବୁ ହେଲା, ଠିକ ଫଳ ହବା ଗଲା, ତା ଡାଳ ଗୁଡାକ ଭାଙ୍ଗିଗଲା ଏମିତି ଦୂର ଦୂର ଯାଇକି ସବୁ। ଡାଳ ଭାଙ୍ଗିଗଲା? କଣ ଡାଳ ଭାଙ୍ଗିଗଲା? ଦଳରୁ ଯଦି ଗୋଟେ ଗୋଟେ ନେତା ଏମିତି ସବୁ ଖସିକିରି ପଳେଇବେ ଇଆଡ଼େ ସିଆଡ଼େ, ଗଛରୁ ଯଦି ଡାଳ ଗୋଟେ ଗୋଟେ ସବୁ ଭାଙ୍ଗିଯିବ, ସେ ଗଛ ଆଉ ସମ୍ଭାଳିବ କି? କଥା କହୁଛ ମତଳ ଦେବୁ ନା, ଗଛ ଏଥର ଆଉ ସମ୍ଭାଳିବନି, ଆଉ ଏଥର ସମ୍ଭାଳିବା ଆମେ ଦି ଜଣ ଯାକ। ଆମେ କି ସମ୍ଭାଳିବା? ଏ ଗଛ ହେଇଗଲା ପରେ ଗଛର ଯେତେବେଳେ ଡାଳ ଭାଙ୍ଗିବ, ଗୋଟେ ପଟେ ତମେ ଥିବ, ଗୋଟେ ପଟେ ମୁଁ ଥିବି, ଠିକ ଡାଳ ଯେତେବେଳେ ଭାଙ୍ଗିବ ଢିରା ଦେଇଦବା। ଟିକା କଣ ଆମେ ଦବା ଢେରା? ଆଉ ଯେତେବେଳେ ଶ୍ରୀକାନ୍ତ ଜେନା ସାର ମନ୍ତ୍ରୀ ଥିଲେ, ସେତେବେଳେ ତ ସାର ଦେଇକି ଗଛ ଗୁଡାକୁ ଷ୍ଟ୍ରଙ୍ଗ କରିପାରିଲେନି, ଏବେ ଆମେ ସବୁ ଲେଉଟେଇ ଦବା, ତମେ ଆମେ ମିଶିଲେ ସବୁ। ସେତେବେଳେ ସିନା ସିଏ ସାର ଦେଇପାରିଲେନି, ଆମେ କର୍ମୀ ହେଇକି କଣ କରିବା, ଆମେ ତା ମୂଳରେ ସାର ପାଣି ଔଷଧ ସବୁ ଢାଳିବା, ଗଛ ଉଠିବ। ତାପରେ ତାପରେ ତ ସୁର ଭାଇଙ୍କି ଡାକିଦବା, ଫ୍ରଣ୍ଟ ଫୁଟ ରେ ଛାଡ଼ିଦବା, ସୁର ଭାଇ ତାଙ୍କ ଡାଇଲଗ ମାରିବେ, ମାଡି ଚାଲ କଂଗ୍ରେସ କମିଂ।
ମାରି ଚାଲ କଂଗ୍ରେସ କମି ଭଲ ଭଲ ତମ ଆଇଡିଆ ଭଲ ଗଛ ଜଗିବା ଥର ଚାଲ।